ହା ରଖ ସବୁବେଳେ ଗୋଟେ ଗେଜର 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 କିଛି କାମ ନାହିଁ। କ'ଣ ହେଲା ଭାଇ ବ୍ରେକଅପ୍ ହେଲା କି? ନମ୍ବର ଦିଅ ଭାଇ ନମ୍ବର ତୁ ଦେବ କି? ବ୍ରେକଅପ୍ ହେଇନି କାଲି ଝଗଡ଼ା ହେଇଛି ଭାଇ। ଗୋଟେ କଥା କହିବି, ତୁମର ଗାର୍ଲଫ୍ରେଣ୍ଡକୁ ମୁଁ ବହୁତ ଭଲ ପାଉଛି ହେଲା, ତାର ପାଇଁ ଯେଉଁଟା ମିସ୍ କରିପାରୁଛି ଯେଉଁଟା କହିବ ମୁଁ ସେଇଟା କରିପାରିବି। ଯେଉଁଟା ମିସ୍ କରିବୁ ଯେଉଁଟା କହିବ ସେଇଟା କରିବି। ଯେଉଁଟା ମିସ୍ କରିବୁ ଭଉଣୀ ବୋଲି କହ ତ ଭଉଣୀ ବୋଲି କହ ଯେଉଁଟା ମିସ୍ କରୁ ପରା ଭଉଣୀ ନାଇଁ ଭଉଣୀ ନାଇଁ ପରା ଯେଉଁଟା ମିସ୍ କରୁ ପରା।